ଭାରତର ଶରଣ ପଶିବ ପାକିସ୍ତାନ ପ୍ରସ୍ତୁତ କରୁଛି ସରେଣ୍ଡର ପେପର କାଶ୍ମୀର ସ୍ୱପ୍ନ ସ୍ୱପ୍ନ ହୋଇ ରହିଥିଲା ଆଉ ରହିଛି ରହିବ ଏଣିକି କାଶ୍ମୀରର ନୁହେଁ ପାକିସ୍ତାନ ମାଗିବ ଅଟା ଚାଉଳ ଆଉ ଚିନି ସାଧାରଣ ପାକିସ୍ତାନୀ ଜନତା କେବେ ହେଲେ କାଶ୍ମୀର ସ୍ୱପ୍ନରେ ପେଟ ପୂରାଇ ପାରିବେନି ପେଟ ଚାଖଣ୍ଡଙ୍କ ପାଇଁ ରୁଟି ଖଣ୍ଡିଏ ଲୋଡ଼ା ତିନି ବର୍ଷର ଶାସନ ଭିତରେ ସୁନାର ପାକିସ୍ତାନର ସ୍ୱପ୍ନ ଦେଖାଇଥିବା ଇମ୍ରାନ ସରକାର କେବଳ ଦାରିଦ୍ର୍ୟ ହିଁ ଭେଟି ଦେଇଛନ୍ତି ନିଜ ଜନତାଙ୍କୁ ଏଣୁ ଏବେ ଭାରତର ଶରଣାପନ୍ନ ହେବାକୁ ନିଶ୍ଚିତ ହୋଇଯାଇଛି ପାକିସ୍ତାନ ବିଭାଜନ ପରେ ଭାରତ ସହ ପାକିସ୍ତାନର ତିନି ଥର ଯୁଦ୍ଧ ହୋଇଛି କିନ୍ତୁ ଥରଟିଏ ବି ନିଜ କୁଶ୍ଚିତ ମାନସିକତାରେ ବିଜୟ ହାସଲ କରିପାରିନି ପାକିସ୍ତାନ ହାର ପରେ ହାର ହୋଇଥିଲେ ବି ଭାରତ ପାଇଁ ଶତ୍ରୁତା ମନୋବୃତ୍ତି କମିନଥିଲା କିନ୍ତୁ ଦେଶରେ ବଢ଼ୁଥିବା ଦାରିଦ୍ର୍ୟ ଏବେ ପାକିସ୍ତାନୀ ରାଜନେତାଙ୍କ ସବୁ ଫିସାଦି ଉପରେ ଫାସ ପକାଇ ଦେଇଛି ଇମ୍ରାନ ସରକାର ପ୍ରସ୍ତୁତ କରିଛନ୍ତି ସରେଣ୍ଡର ପେପର ଦେଶର ନୂଆ ରାଷ୍ଟ୍ରନୀତି ଘୋଷଣା ପୂର୍ବରୁ 100 ପୃଷ୍ଠା ସମ୍ମଳିତ ଦସ୍ତାବିଜ ଲିକ୍ ହୋଇ ଏବେ ସାର୍ବଜନୀନ ହୋଇପଡ଼ିଛି ଯେଉଁଥିରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି ପାକିସ୍ତାନ କୌଣସି କ୍ଷେତ୍ରରେ ମଧ୍ୟ ଶତ୍ରୁତା ଆଚରଣ ନ କରିବାକୁ ଏଥିରେ ଉଲ୍ଲେଖ ରହିଥିବା କଥା ପ୍ରଘଟ ହୋଇଛି ତାମାନେ ପରୋକ୍ଷରେ ଭାରତର ଶରଣାପନ୍ନ ହେବାକୁ ଚିନ୍ତା କରିଛି ପାକିସ୍ତାନ ଅନେକ ଆନ୍ତର୍ଜାତିକ ସଭାରେ ନିଜ ପକ୍ଷ ରଖି ନିନ୍ଦିତ ହୋଇଥିବା ପାକିସ୍ତାନ ଏବେ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନକୁ କେହି ଟଙ୍କାଟିଏ ଦେବାକୁ ବି ପ୍ରସ୍ତୁତ ନୁହନ୍ତି ଏଣୁ ଭାରତ ପାଖରେ ଶରଣ ପଶିବା ଛଡ଼ା ପାକିସ୍ତାନ ପାଖେ ଆଉ କୌଣସି ଉପାୟ ନଥିଲା ଦେଖିବାକୁ ରହିଲା ଭାରତର ଆଭିମୁଖ୍ୟ କ'ଣ ରହୁଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍